କ'ଣ ସାଙ୍ଗମାନେ, ମୋତେ ଦେଖି ଡରିଗଲେ କି? ମୁଁ ପୁରା ଆପଣଙ୍କର ସେଇ ପ୍ରିୟ ଭଉଣୀ ଜ୍ୟୋତି। କାଳେ ଆପଣଙ୍କର ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ମୁଁ ରାତାରାତି ଯଦି ଫେମସ୍ ହେଇଯିବି, ସେଥିପାଇଁ ମୁଁ ମୁହଁରେ ଟିକେ ଲିପାପୋଛା କରୁଥିଲି ଆଉ ମୋତେ କମ୍ପାନୀ ଦଉଥିଲେ ନିଶା ମ୍ୟାଡାମ। ଆଉ ଏଇଠି ଦେଖନ୍ତୁ ଗୋଟେ ଭିଡ଼ିଓ କରିବାର ଷ୍ଟ୍ରଗଲ୍। ତ ମୋ ରିଙ୍ଗ ଲାଇଟ୍ ନେଇକି ମୁଁ ଚାଲିଲି କିଚେନକୁ। ଆଉ ଏଇଠି ଆଜି ହସି ହସି ପେଟ ବଥା ହେଇଯାଇଛି, କାରଣ ଆମକୁ ମିଳିଥିଲା ହସ ଲଡୁ ବୋଲି ଭାବୁଛନ୍ତି କି? ସେଇଟା ଭୁଲ ଭାବୁଛନ୍ତି। କେବଳ ସ୍କୁଲ ଗଲେ ହିଁ କ'ଣ ବନ୍ଦିଆ ସେଉ ମିଳିବ? ମୁଁ ନ ଯାଇକି ବି ବନ୍ଦିଆ ସେଉ ଖାଇବି। କେମିତି ନା ନିଶା ମ୍ୟାଡ଼ାମ ମୋ ପାଇଁ ଆଣିଥିଲେ ବନ୍ଦିଆ ସେଉ। ତାଙ୍କର ଗୋଟିଏ ବୋଲି ମାଇଁ ଯେହେତୁ, ସେ ଏକା ଏକା କ'ଣ ଖାଇପାରିବେ? ଜମା ବି ନୁହଁ। ଏକା ଖାଇଦେଲେ କାଳେ ତା ପେଟ କାଟିବ ବୋଲି ସେ ମୋତେ ଆଣିଦେଇଥିଲା। ଏତେ ପ୍ରେମ। ତ ଏଇଠି ମୁଁ କରୁଛି କିଛି ନକଲ, ମାନେ ସ୍କୁଲ ଟାଇମ୍ରେ କେମିତି ଛୁଆ ଗୁଡ଼ା ମାନେ ଜାନୁଆରୀ 26 ହେଲା, ଅଗଷ୍ଟ 15ରେ କେମିତି ସବୁ ମାନେ ଚାଲନ୍ତି, ସେଇ ନକଲ କରୁଥିଲି। ଆଉ ଦେଖନ୍ତୁ, ଏଇଠି ମୋର ଗଳି ପଡ଼ିଲା ହେଉଛି କିଛି ବନ୍ଦିଆ ସେଉ। ତ ତେଣୁକରି ମୁଁ ସେଇଟା ଉଠେଇକି ଖାଇଦେଲି। ଭାବୁଛନ୍ତି କି ଫୋପାଡ଼ିଲି? ଜୀବନଟା ତ ଗୋଟେ ସେଉ, ଯାହା ହେଉଛି ହଉ। ଆଉ ଚାଲନ୍ତୁ କିଚେନକୁ ଯିବା, ରୋଷେଇ କାମରେ ଲାଗିଯିବା। ତ ଏଇଠି ଆଜି ମୁଁ କରୁଥିଲି ଶିମ୍ବ ରାଇ ବୋଲି ଭାବୁଛନ୍ତି କି? ଠିକ୍ ଭାବୁଛନ୍ତି। ସରି, ମୁଁ ଏଇ ୱାର୍ଡ଼ଟା ବହୁତ ଥର ୟୁଜ୍ କରିଦେଉଛି। ଛୁଟି ଦିନ ଥିବ ଆଉ ନିଶା ମ୍ୟାଡ଼ାମ ମୋ ପଛା ପଛା ହେବେନି? ଦେଖନ୍ତୁ, ଯେମିତି କିଚେନର ମୁଁ ଅଛି, ସେ ମ୍ୟାଡ଼ାମ ବି ଆସିଯାଇଛନ୍ତି ମୋତେ ହେଲ୍ପ କରିବା ପାଇଁ ବୋଲି ଭାବୁଛନ୍ତି କି? ଏଇଟା ବି ଭୁଲ ଭାବୁଛନ୍ତି। ସେ ମ୍ୟାଡ଼ାମ ଆସିଛନ୍ତି ଷ୍ଟାଇଲ ମାରିବା ପାଇଁ। ସମ୍ପର୍କଟା ତ ଆମର ମାଇଁ ଭାଣିଜି, କିନ୍ତୁ ଆମେ ବହୁତ ଫ୍ରେଣ୍ଡଲି। ଦୁନିଆରେ ସମ୍ପର୍କ ତ ବହୁତ ଅଛି, କିନ୍ତୁ ମାଇଁ ଭାଣିଜୀଙ୍କ ସମ୍ପର୍କ କିଛି ଅଲଗା, ଯଦି ଆପଣମାନେ ଠିକ୍ସେ ମିଶିପାରିବେ।